ଆଜି ଆମେ ତ ସକାଳେ ଯାଉଥିଲେ ଏମିତି ଚାଲିବାକୁ ମର୍ଣ୍ଣିଂ ୱାକ୍ରେ, ସେ ସେଠି ଦେଖିଲୁ ତାକୁ, ସେଠି ଆମେ ରେସ୍କ୍ୟୁ କଲୁ ଆଉ। ସେଠି 5ଟା ଗାଈ ଥିଲେ ସେ ଭିତରେ ଆଉ, ଗୋଟେ ଟାଟା ଆସିରେ ଆଉ। ହଁ, କେସ୍ ତ କରିଛୁ ଆମେ, ଦେଖାଯାଉ ଥାନାବାଲା କ'ଣ ପଦକ୍ଷେପ ନେଉଛନ୍ତି ଆଉ। ଏଇଟା ତ ଗୋରୁ ଚାଲାଣ ହେଉଛି, ଏଇଟା କେମିତି ଆମେ ବନ୍ଦ କରିବାକୁ ଲାଗିଛୁ। ଆମର ବଜରଙ୍ଗ ଦଳ, ଆମେ ସୋସିଆଲ ୱାର୍କର ରଣପୁର, ସମସ୍ତେ ଜନସାଧାରଣ ଆମେ ମାନେ ପ୍ରତିକା ବାର୍ତ୍ତା ଦେବାକୁ ଚାହିଁବୁ ଯେ ଏଇଟା କେମିତି ବନ୍ଦ ହେଉ, ସମସ୍ତେ ୟା ପ୍ରତି ସଚେତନ ହୁଅନ୍ତୁ। ଗୋମାତା ଆମର ହେଉଛି ମା, ଆମେ ତା ପ୍ରତି କେମିତି ସଚେତନ ହେବା, ସେଇଟା ଯେଉଁ ଚାଲାଣ ହେଉଛି ସେଇଟାକୁ ଟିକେ ବନ୍ଦ କରିବା। ଆଉ ମୁଁ ରଣପୁର ଜନସାଧାରଣଙ୍କୁ ଜଣେଇଦେବାକୁ ଚାହୁଁଛି ଯେ ଏଇଟା ଯାହା ଆଖିରେ ଦେଖାଯାଉ, ମାନେ ଯିଏ ଦେଖୁଛନ୍ତି ଏଇ ଜିନିଷଟାକୁ, ସେ ଟିକେ ବିରୋଧ କରନ୍ତୁ। ଆମେ ଆଜି ମଣିଙ୍କରେ ଗଲାବେଳେ ସାଗର ପୋଖରୀ ଆଡ଼େ କାମ୍ପଡ଼ା ଛକରେ ଦେଖିଲୁ କିଛି ଲୋକ, 3-4 ଜଣ ଲୋକ ଗୋଟେ ଗାଈଟିକୁ ଧରି ଟାଟା ଆସିରେ ଭିଡ଼ିକି ନେଉଥିଲେ। ଆମେ ଯାଇକି ସେଠି ଅବରୋଧ କରିବା ଭିତରେ ସେ ଭିତରେ 4ଟି ଗାଈ ଥିଲେ, ଆଉ ଗୋଟେ ଗାଈକି ସେ ଭିଡ଼ିକି ତା ଭିତରେ କରାଉଥିଲେ। ଆମେ 4-5 ଜଣ ଯାଇ ତାଙ୍କୁ ଅବରୋଧ କଲୁ, ଅବରୋଧ କରିବା ଭିତରେ ତାଙ୍କ ଭିତରେ ଯୁକ୍ତି ହେଲା। ଆମେ ଗୋଟେ ପିଲାଟାକୁ ବାଡ଼ିଆ ମାଡ଼ ବି କରିଛନ୍ତି, ସେଥିରୁ 3 ଜଣ ଖସିଗଲେ, ଆଉ ଜଣଙ୍କୁ ଧରିକି ଟାଟା ଆସି ଆଉ ଗୋମାତା ସହିତ ଧରିକି ଆମେ ଥାନାକୁ ଆସିଛୁ।